ଆଜି ଟିକେ ଇଚ୍ଛା ହେଲା ପଖାଳ ଖାଇବା ପାଇଁ। ଆଉ ପଖାଳ ତ ମୁଁ ଭାତ ରାନ୍ଧିନଥିଲି, ଯାହା ବି ହଉ ଆଣିଲି ଭାତ କିଣିକି। ଆଣିକି ସକାଳୁ ରଖିଥିଲି, ତାକୁ ପଖାଳ କରିଛି। ଆଉ ସେ ଟିକେ ଘର ପଖାଳ ଭଳିଆ ଅବଶ୍ୟ ହେଇନି, କିନ୍ତୁ ଭଲ ହେଇଛି। ଭଲ ବି ଜଣାପଡ଼ୁଛି, ଭାତ ପରିଷ୍କାର ଅଛି ପୁରା ଏକଦମ ଭଲ ଭାତ। ଆଉ ଭାତ ତା ସହିତ ମୁଁ କରିଛି ଆଜି ଟମାଟୋ ଦଳା। ଭାଜି ଦେଇଥିଲି ଟମାଟୋକୁ, ତାପରେ ତାକୁ ଲଙ୍କା ପିଆଜ ପକେଇ ତାକୁ ଦଳିଛି। ଆଉ ଏପଟେ ଆଳୁ ଭର୍ତ୍ତା ହେଇଛି, ଆଉ କଲରା ଚିପ୍ସ ହେଇଛି, ଆଉ ଇଏ ଭେଣ୍ଡି ଆଳୁ ଭଜା, ପିଆଜ କାକୁଡ଼ି ସାଲାଡ଼। ଏଇ ତ ଖାଦ୍ୟ। ଆଉ ବର୍ତ୍ତମାନ ମୁଁ ୟାକୁ ଖାଇବି ଆଉ କହିବି କେମିତି ହେଇଛି। वाह, ब्यूटीफुल ब्यूटीफुल ब्यूटीफुल। ଖରାଦିନ ଆସିଲାଣି, ଆପଣମାନେ ବି ଏମିତି ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।